ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ ଅନ୍ତରାଇ ଗ୍ରାମ ପଞ୍ଚାୟତ ସୁକୁଣ୍ଡା ଘାଇରେ ଆଜି ବୃକ୍ଷରୋପଣର କାର୍ଯ୍ୟକ୍ରମ କରାଯାଇଥିଲା। ଆସନ୍ତୁ ଦେଖିବା ପ୍ରତିନିଧି ଗରାଙ୍ଗ ସାହୁଙ୍କ ସହିତ ଏହି ରିପୋର୍ଟ। ଶିବରାମ ପାଣିଗ୍ରାହୀ ସବୁଜ ବାହିନୀର ସଭାପତି ଅଛି। ଗତ ପାଞ୍ଚ ବର୍ଷ ହେଲା ଆମ ଟିମ୍ କାମ କରୁଛି। ଆଜି ଏନଭାରମେଣ୍ଟ ଡେରେ ଆମେ 108 ବଟ ହାଉସ୍ ଲଗାଇବା ପାଇଁ ପ୍ଲାନ୍ କରୁଛୁ, ଯେହେତୁ କରୋନା ସିଚୁଏସନ୍ ଆପଣମାନେ ଦେଖୁଥିବେ ମାନେ ଅକ୍ସିଜେନ୍ କେତେ କମି ହେଉଛି, ତାକୁ ରିକଭରି କିଛି ମାତ୍ର ରିକଭରି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେହେତୁ ଆଜି ପରିବେଶ ଦିବସ, ବିଶ୍ୱ ପରିଦେବ ଦିବସ, ସେଥିପାଇଁ ଆମେ ଏଠି ଗୋଟେ ଏଇ ଜାଗାକୁ ଆମେ ସିଲେକ୍ଟ କରୁଛୁ ଯେ ଆମେ ତାକୁ ଗ୍ରୀନେରେ କନଭର୍ଟ କରିବା ପାଇଁ। ମୋ ନାଁ ଦିଲୀପ କୁମାର ମାଥା, ମୁଁ ବରହମପୁର ଫରେଷ୍ଟ ଲାଇନ୍ ଚାର୍ଜରେ ବର୍ତ୍ତମାନ ଅଛି। ଆଜି ତ ବିଶ୍ୱ ପରିବେଶ ଦିବସ ସମସ୍ତେ ଜାଣନ୍ତି, ସେଥିପାଇଁ ଆମର ବରହମପୁରର ସବୁଜ ବାହିନୀ ଅଛନ୍ତି ସେମାନଙ୍କ ତରଫରୁ ଆଜିର କାର୍ଯ୍ୟକ୍ରମ ଦାୟିତ୍ୱ ନେଇଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ। ସେଥିରେ ଆମେ ଆସି ତାଙ୍କ ସହିତ ସହଯୋଗ ଦେଇଛୁ, ଆଉ ଯାହା ତାଙ୍କ ସାଙ୍ଗରେ କଥା ହେଇକି ମୁଁ ଯାହା ଜାଣୁଥିଲି ଯେ ସେମାନେ ଗୋଟେ ଟିମ୍ କରିକି କାମଟା କରିବେ, ଭବିଷ୍ୟତରେ ତା'ର ପାଣି ତା'ର ରକ୍ଷଣାବେକ୍ଷଣ ସବୁ ଦାୟିତ୍ୱ ସେମାନେ ନେବେ। ମୁଁ DFO ବରହମପୁର ଅମ୍ଳାନ ନାୟକ ସାର। ତ ଆଜି ଏଇ ବିଶ୍ୱ ପରିବେଶ ଦିବସ 5 ଜୁନ୍ରେ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ, ଆଉ ମୋତେ ଆଜି ଖୁସି ଲାଗୁଛି ଯେ ସବୁଜ ବାହିନୀ ତରଫରୁ ଏଠି ବରଗଛ ଆଉ ଅସ୍ତ ଗଛ ଲଗାଇବାର ଗୋଟେ ପ୍ରୋଗ୍ରାମ ରଖାଯାଇଛି ସାର୍, ଆଉ ବହୁତ ଭଲ ଚାରା ସେମାନେ ଆଣିଛନ୍ତି ଆଉ ସେମାନେ ଏଇ ଯେଉଁ ଗଛ ଲଗାଉଛନ୍ତି ଦ୍ୟାଟ୍ ମାନେ ବହୁତ ଏଇ ପ୍ରକୃତି ଆଉ ପରିବେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଯାଇ ଗଛ ବଡ଼ ହେଲେ ବହୁତ ଯେଉଁ ଅକ୍ସିଜେନ୍ ଯାହାର କି ସୋର୍ସ ସେମାନେ, ସେ ଅକ୍ସିଜେନ୍ ସେମାନେ ଆଗକୁ ଦେବେ, ତ ଏଇ ଉଦ୍ୟମ ପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଆଉ ବହୁତ ବହୁତ ଧନ୍ୟବାଦ ମଧ୍ୟ। ଏଇ ଗଛର ରକ୍ଷଣାବେକ୍ଷଣ ପାଇଁ କ'ଣ ଦାୟିତ୍ୱ ନେଇପାରିବେ ସାର୍? ରକ୍ଷଣାବେକ୍ଷଣ ପାଇଁ ନିଜେ ସବୁଜ ବାହିନୀ ସେମାନେ ବହୁତ ଦାୟିତ୍ୱବାନ, ଆଉ ସେମାନେ ବହୁତ ଦାୟିତ୍ୱ ନିଅନ୍ତି, ଆଉ ଆଗରୁ ମଧ୍ୟ ଏମିତି କାର୍ଯ୍ୟକ୍ରମ କରିଛନ୍ତି ଆଉ ସେମାନେ ଦାୟିତ୍ୱ ଦେବେ, ଆଉ ଆମ ତରଫରୁ ବି ଯାହା ସମ୍ଭବ ହେଇପାରିବ କରିବେ। ପାଣିର ଅଭାବ ରହିଛି ସାର୍ ଏଠାରେ ଦେଖିଲେ ଆପଣ? ଯଦି ପାଣିର ଅଭାବ ରହିଛି, ପାଣି ପାଇଁ ସୋର୍ସ କ'ଣ ଯୋଗାଡ଼ କରିହେବ ତା ପାଇଁ ବ୍ୟବସ୍ଥା କରିବେ ସାର୍। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ସାର୍, ଆମର ଏ ସୁକୁଣ୍ଡା ସାର୍, ସାର୍ ଏଠି ପାଣି ନାହିଁ ସାର୍, କୌଣସି ବନ୍ଧ ନାହିଁ, ସେ ବଡ଼ ବନ୍ଧରେ ବନ୍ଦ ପଡ଼ୁଛି, ଯଦି ଏଠି ଗୋଟେ ବନ୍ଧୁରୀ ଖୋଲାଯାଇଥାନ୍ତା ସାର୍, ତାହେଲେ ସାର୍ ଏ ଗଛ ହୋଇଥାନ୍ତା ପ୍ଲସ୍ ଗାଁ ଲୋକରେ ମଧ୍ୟ ସୁବିଧା। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ସହିତ କଥା ହେଇ MGNRDS ଯଦି କିଛି କରିହେବ ମୁଁ କଲେକ୍ଟରଙ୍କୁ କହିବି, ଥ୍ୟାଙ୍କ ୟୁ। ଆଜି ଯେଉଁ ସବୁଜ ବାହିନୀ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଏଇଟା ବହୁତ ଖୁସି ଲାଗୁଛି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ୱାର୍ଲଡ ଏନଭାରନମେଣ୍ଟ ଯାହା ବିଶ୍ୱ ପରିବେଶ ଦିବସ ଆଜି ଯେଉଁ ଚାଲିଛି ପାଳନ କରୁଛେ, ଏଇ କରୋନା ପରିପ୍ରେକ୍ଷୀରେ ଏଇଟା ଆହୁରି ବି ବହୁତ ଇମ୍ପୋର୍ଟାନ୍ସ ହେଇଗଲାନି। କାହିଁକିନା ଆପଣ ଦେଖିବେ ଯେ ଯେମିତି ପରିବେଶ ଏବଂ ମଣିଷ ଭିତରେ ଯେଉଁ କନଫ୍ଲିକ୍ଟ ଥିଲା, ତା ଲାଗି ବହୁତ ଗୁଡ଼ାକ ବିମାରୀ, ବହୁତ ଗୁଡ଼ାକ ବିନାଶ ସବୁ ହେଉଛି। ଏହି ସମୟରେ ଏହି ଦିନ ଆମେ ଏହାକୁ ବହୁତ ଗୁରୁତ୍ୱ ଦେବା ପଡ଼ିବ। ୟୁନାଇଟେଡ୍ ନେସନ୍ସ ଏନଭାରନମେଣ୍ଟ ଅର୍ ପ୍ରୋଜେକ୍ଟ ତରଫରୁ 1972 ୱାର୍ଲଡ ଏନଭାରନମେଣ୍ଟ ଡେ ଆରମ୍ଭ ହୋଇଥିଲା ଏବଂ ପ୍ରତିବର୍ଷ ହେଉଛି। ଏହି ବର୍ଷର ଥିମ୍ ହେଉଛି ରିଇମାଜିନ୍ ରେଷ୍ଟୋର୍ ରିକ୍ରିଏଟ୍, ତା'ମାନେ ଆମେ ପରିବେଶଟାକୁ କେମିତି ସୁରକ୍ଷିତ ରଖିବା, ତାକୁ ଆହୁରି ଭଲ କରିବା ଏବଂ ତାକୁ ଯେଉଁ ପ୍ରକାର ଅଛି ଗଛ ମୂଳ ସବୁ ଯାହା କିଛି ଅଛି, ପାଣି ପାଣି ସବୁ ବାୟୁ ସବୁ ପ୍ରଦୂଷଣ ଯେମିତି ନ ହେବ, ତାକୁ ଆମର ସମସ୍ତଙ୍କର ଦାୟିତ୍ୱ ଏବଂ ଆମେ ସମସ୍ତେ ଆମର ଦାୟିତ୍ୱକୁ ତୋଳିବା ଦରକାର।